ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି ଶୁକ୍ରବାର ଦିନ 34ତମ ସ୍ୱାୟତ୍ତ ଶାସନ ଦିବସ ପାଳନ କରିଛି। 1984 ମସିହାରେ ଔପଦା ବ୍ଲକର ଦୁଇ ଗୋଟି ପଞ୍ଚାୟତକୁ ନେଇ ଏହି ଏନ୍ଏସି ଗଠନ ହୋଇଥିଲା। ଏନ୍ଏସି କାର୍ଯ୍ୟାଳୟର ଅଧ୍ୟକ୍ଷ ରାଧାଗୋବିନ୍ଦ ଖଟୁଆ ଜାତୀୟ ପତାକା ଉତ୍ତୋଳନ କରି ନଗରବାସୀଙ୍କୁ ତାଙ୍କ ଉଦ୍ବୋଧନରେ ଜିଲ୍ଲା ପ୍ରଶାସନ, କାଉନସିଲର ଓ ନଗରବାସୀଙ୍କ ସହଯୋଗ ରହିଲେ ଅଞ୍ଚଳର ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ଠିକ୍ ଭାବରେ ହୋଇପାରିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ସମେତ ସ୍ଥାନୀୟ ବିଧାୟକ ସୁକାନ୍ତ ନାୟକ, କାଉନସିଲର, ଜନସାଧାରଣ, ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଆଦର୍ଶ ଶିକ୍ଷୟିତ୍ରୀ, ଏନ୍ଜିଓ ଏବଂ ଉପାଧ୍ୟକ୍ଷାଙ୍କୁ ବିଧାୟକ ଶ୍ରୀ ନାୟକ ଏନ୍ଏସି ପକ୍ଷରୁ ସମ୍ମାନିତ କରିଥିଲେ। ପରେ ଏନ୍ଏସି ଅଧିକାରୀଙ୍କ ପକ୍ଷରୁ ବିଧାୟକଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା।